ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗତ 10 ତାରିଖରେ ଏମିତି ଜଣେ ରୋଗୀକୁ ଖଟିଆରେ ବୁହା ଯାଇଥିଲା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତ ବଡ଼ବୃତି ଗାଁର। ଗତ 1 ତାରିଖରେ ଏଭଳି ଖଟିଆରେ ବୁହା ହୋଇଥିଲେ ଜଣେ ବୃଦ୍ଧା। ନ୍ୟୁଜ୍ 18 ଓଡ଼ିଆରେ ଏହି ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଏକ 4 ଜଣିଆ ଟିମ୍ ଗଠନ କରି ତଦନ୍ତ କରିଥିଲେ। ହେଲେ ସୋମବାର ଦିନ ପୁଣି ଏହି ଗାଁର ଯୁଗଳ ପ୍ରଧାନଙ୍କ ଝିଅ ସରସ୍ୱତୀ ପ୍ରଧାନଙ୍କ ଦେହ ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଗାଁରୁ ଖଟିଆରେ ବୋହି ନିଆଯାଇଛି।